चल गुरुदेव से पिलाटा रे सोना ना मिलला हां चल चलो ତମ ନଜରରେ ତମେ କ'ଣ ଦେଖ ସେଇଟା ତମକୁ ହିଁ ଜଣା ହେଲେ ମୋ ନଜରରେ କାହିଁ କୁଆଡ଼େ ତ କାହିଁ କିଛି ଦେଖାଯାଉନି କ'ଣ କରିବା କହିଲ ତିନି ବର୍ଷ ହେଲା ଖରାତରରେ ବୁଲୁଛେ ଆଉ କେତେ ଦିନ ଏମିତି ବୁଲିବା କହିଲ ଚୁପ୍ କର ମୂର୍ଖ ଯେତେ ଦିନ ହଉ ଯେତେ ମାସ ହଉ ଯେତେ ବର୍ଷ ହଉ ରୋହିଣୀ ନକ୍ଷତ୍ରର ଶିଶୁ ପୁତ୍ର ନ ମିଳିବା ପର୍ଯ୍ୟନ୍ତ ମୁଁ ଏମିତି ଖୋଜି ଚାଲିଥିବି ବୁଝିଲୁ ହଉ ହେଲା ହେଲା ଖୋଜିବା ହଉଛି ତମ ଭାଗ୍ୟ ଆଉ ଚାଲିବା ହଉଛି ମୋ ଭାଗ୍ୟ ଗୁରୁଦେବ ଗୁରୁଦେବ ଆମେ ଯୋଉ ଜାଗାରେ ଆସି ପହଞ୍ଚିବା କଥା ସେ ଜାଗାରେ ଆସି ପହଞ୍ଚି ଗଲେଣି କ'ଣ ତୁ କହିବାକୁ ଚାହୁଁଛୁ ନାଇଁ ଏଠି ଲୋକମାନେ ମଲା ପରେ ଆସନ୍ତି ହେଲେ ଆମେ ଜିଅନ୍ତା ବଞ୍ଚିଥାଉ ତ ଏଠିକି ଆସିଗଲେଣି ଗୁରୁଦେବ ତମେ ପରା କହୁଥିଲ କୋଉଠି ପିଲାର କାନ୍ଦ ସ୍ୱର ଶୁଭୁଛି କାହିଁ କୋଉଠି ଶୁଭୁଛି କୋଉ ପଟରୁ ଶୁଭୁଛି କହିଲ ମୁଁ ତ କାହିଁ ଜାଣିପାରୁନି ଗୁରୁଦେବ ଯଦି ସେ ପିଲାଟା ମିଳିବାର ଥାନ୍ତା ନା କେବେଠୁ ମିଳିସାରନ୍ତାଣି ଖାଲି ଯାହା ତମ ପାପ ପାଇଁ ଆମେ ଘାଣ୍ଟି ହେଉଛୁ ଗୁରୁଦେବ ସବୁ ପାପ ତମ ସହିତ ମୋ ପଛରେ ବି ଭୂତ ପିଶାଚ ଭଳିଆ ପଡ଼ିଗଲେଣି ଆଉ ଏଠି ରହିବାନି ପଳେଇବା ମୋ ପୋଥି ସବୁ ଦେ ଲକ୍ଷ୍ୟସ୍ଥଳ ବେଶୀ ଦୂର ନୁହଁ ବସ୍ଛ ଏଇ ରାସ୍ତାରେ ଗଲେ ଆମେ ଠିକ୍ ଜାଗାରେ ପହଞ୍ଚିଯିବା ବୁଝିଲୁ ଇଏ କି ପ୍ରକାର ଶକ୍ତି ଗଲୁ ଗଲୁ ତୁ ସେପଟକୁ ଯା ଯା ଆଉ ଟିକେ ଗଲୁ ତୋର କିଛି ହେଲାନି କାଇଁ ତ କିଛି ନାହିଁ ଏ ଗାଁକୁ ରକ୍ଷା କରୁଥିବା କୌଣସି ଏକ ଶକ୍ତି ମୋତେ ଗାଁ ଭିତରକୁ ପ୍ରବେଶ କରିବାକୁ ଦେଉ ସତୀଷ୍ଠା ନକ୍ଷତ୍ର ପିଲାଙ୍କୁ ବଳି ଦେଇ ଏ ମାଳାଟାକୁ ଶକ୍ତିଶାଳୀ କରାଇଛନ୍ତି ସେ ମାଳାଟାକୁ ଏମିତି କାଢି ଦେଉଛନ୍ତି କୌଣସି ଏକ ଐଶ୍ୱରିକ ଶକ୍ତି ଏ ଗାଁକୁ ରକ୍ଷା କରୁଛି ସେଥିପାଇଁ ଏ ଶକ୍ତିକୁ ନେଇ ଗାଁ ଭିତରକୁ ପ୍ରବେଶ କରିବାଟା ଉଚିତ ହେବନି ଏ ମାଳାଟାକୁ କାଢି ଦେବା ଦ୍ୱାରା ଆପଣଙ୍କର ଶକ୍ତି ମୋତେ କମିଯିବ ବୁଝିଲେ କମିଯାଇ ପାରେ ପ୍ରଥମେ ସେ ପିଲାଟାକୁ ଗାଁ ଭିତରୁ ବାହାରକୁ ଆଣିବାକୁ ପଡ଼ିବ ମୁଁ ତାକୁ ବଳି ଦେଇ ସାରିଲେ ସମସ୍ତ ଶକ୍ତିର ମୁଁ ଅଧିକାରୀ ହେଇଯିବି ସର୍ବଶକ୍ତିମାନ ହେଇଯିବି ଚାଲ ପାଣି ଅସନା ହେଲେ କ'ଣ ହେଲା ତୋ ମନ ତ ନିର୍ମଳ ଅଛି ସେତିକି ଜାଣି ଖୁସି ଲାଗିଲା ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ବହୁତ ଦୂରରୁ ଆସିଛନ୍ତି କ'ଣ କିଛି ଖାଇଛନ୍ତି ନା ନାହିଁ ଯଦି ନା କହେ ତାହେଲେ କ'ଣ ଖାଇବାକୁ ଦବ ଏଥିରେ କିଛି ପଖାଳ ଅଛି କ'ଣ ଖାଇବେ ଦଶ ଜଣ ଖାଇଲା ଭଳି ୟା ଭିତରେ କ'ଣ ପଖାଳ ଅଛି ଦଶ ଜଣ ହେଲେ ଆପଣ ତ ଜଣେ ଅଛନ୍ତି ଆଉ ନ ଜଣ କୁଆଡ଼େ ଗଲେ ମୁଁ ସେମାନଙ୍କୁ ବନ୍ଧୁକରେ ଛାଡି ଦେଇ ଏକା ଏଠିକି ଆସିଛି ଓହୋ ତାହେଲେ ଆପଣଙ୍କର ଏଠି ବନ୍ଧୁଘର ବି ଅଛନ୍ତି ନାଇଁ ହଁ ଗୋଟେ କଥା ପଚାରିବି ତମେ ଦି ଜଣ କହିପାରିବ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଶୁକ୍ରବାର ରୋହିଣୀ ନକ୍ଷତ୍ରରେ ଆମ ଗାଁରେ କୋଉ ପୁଅ ଜନ୍ମ ହେଇଛି କହିପାରିବ ଆରେ ହଁ ସେ ସନିଆର ପୁଅ ନା କ'ଣ ଆରେ ସେ
माघ मासरे जन्म होइतला ताले से मिश्रा बु पोइतला आसे आषाढ मासरे जन्म होइतला ए मन पोइला मन पोइला अरे आमो केशवर पुआ परा रोहिणी लके ठीक कथा केशव आमो गा मंदिर रे फूल बिकुथिबा पार्वती माउसी को नाती परा रोहिणी नक्षत्र जन्म होइछि रोहिणी नक्षत्र ହେଲେ ତାକୁ ମୋତେ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ଗୁରୁଦେବ ଇଏ ଆମ ପାଇଁ ଠିକ ଜାଗା ଏକଦମ ଠିକ ଜାଣିଛନ୍ତି ଗୁରୁଦେବ ଏଠିକି ଲୋକମାନେ ଆସିବାକୁ ଭାରି ଡରନ୍ତି ଏ ପାଖରେ ଗୋଟେ କୁଆଡେ ବାମ୍ଫି ଅଛି ସେଠି କୁଆଡେ ଲୋକମାନେ ଆତ୍ମହତ୍ୟା କରନ୍ତି ସବୁ ଜାଣେ ସେଇଥିପାଇଁ ତ ମୁଁ ଏଠିକି ଆସିଛି ଏଇଠି ରହିବା ସେ ପିଲାକୁ ଆଣି ବଳି ନଦେଲା ପର୍ଯ୍ୟନ୍ତ ଆମେ ଏଇଠି ରହିବା ଚାମୁଣ୍ଡା ଗୁରୁଦେବ ଗୁରୁଦେବ ଏଠି ଗୋଟେ ମଲା ବିଲେଇ ପଡ଼ିଛି ଗୁରୁଦେବ ମୋତେ ଭାରି ଡର ଲାଗୁଛି ଡରିବାର କିଛି ନାହିଁ ମୁଁ ତ ପାଖେ ପାଖେ ଅଛି ଆମ ଲକ୍ଷ୍ୟ ସ୍ଥଳୀ ହାତ ପାହାନ୍ତାରେ ସେଦିନ ମୋତେ ସେ ଚିହ୍ନି ସାରିଛି ଏ ଶରୀରରେ ସେଠାକୁ ଯାଇ ପିଲାକୁ ଆଣିବା ସମ୍ଭବ ନୁହଁ ମୁଁ ଏବେ କାୟା ପରିବର୍ତ୍ତନ କରିବି ଆଉ ସେ ପିଲା ପାଖକୁ ଯିବି ଆଉ ସେଠାରୁ ଫେରିବା ପର୍ଯ୍ୟନ୍ତ ତୁମ ଶରୀରକୁ ଜଗି ରହିବୁ ହେଲା ଚାମୁଣ୍ଡା।